ଓଏସ୍ଏସ୍ସି ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଯେଉଁ ଏକ୍ଜାମ୍, ଡିପ୍ଲୋମା ଇଞ୍ଜିନିୟର ମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେଉଥିଲା, କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ଯେଉଁ ଏକ୍ଜାମ୍ ହେଉଥିଲା, ସେ ଏକ୍ଜାମ୍ର ଠିକ୍ 24 ଘଣ୍ଟା ପୂର୍ବରୁ 88 ଜଣ ପରୀକ୍ଷାର୍ଥୀ, ସାତ ଦଲାଲ ଏବଂ ନଅ ଦଲାଲ ଏବଂ ଗାଡ଼ି ଦୁଇ, ଗୋଟିଏ ବସ୍, ଆଠ ଖଣ୍ଡ ଗାଡ଼ି ସହିତ ଗୋଟେ ହୋଟେଲରୁ ପିଲାଙ୍କ ଆଡମିଟ୍ କାର୍ଡ଼ ଏବଂ ତାଙ୍କର ଯେଉଁ ନୋଟିଫିକେସନ୍, ଓଏସ୍ଏସ୍ର ନୋଟିଫିକେସନ୍ ଏବଂ ଟଙ୍କା ସହିତ ଜବତ କରାଗଲା। କାରଣ ପ୍ରଶ୍ନପତ୍ର ପ୍ରଘଟ ହେଇଛି ଏବଂ ପିଲାମାନଙ୍କୁ ପୂର୍ବ ରାତିରୁ ପ୍ରଶ୍ନପତ୍ର ପ୍ରାକ୍ଟିସ୍ କରାଯାଉଥିଲା ପରୀକ୍ଷା ଦେବା ପାଇଁ ଏବଂ ତା ବଦଳରେ ପିଲାମାନଙ୍କୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଯେମିତି ଟଙ୍କା ନେଇକି ଚାକିରି, ଟଙ୍କା ଦିଅ, ଚାକିରି ନିଅ, ଏହି ପ୍ରହସନ ଭାବରେ ସେମାନଙ୍କୁ ଚାକିରି ଦିଆଯାଉଥିଲା। ଯେତେବେଳେ ସେମାନଙ୍କୁ ଜବତ, ଯେଉଁ ଅଟକ ରଖାଗଲା ଏବଂ ତା ପରଦିନ ଯେଉଁ ପରୀକ୍ଷା କରାଗଲା, ଆମେ ଚାହୁଁଛୁ ସେ ପରୀକ୍ଷାକୁ ବାତିଲ କରାଯାଉ। କାରଣ ଯଦି ପ୍ରଶ୍ନପତ୍ର ପ୍ରଘଟ ହେଇଛି, ତାହେଲେ ଏଠି ପରୀକ୍ଷା ନିରପେକ୍ଷତା ରହିଲା କୋଉଠୁ? ପରୀକ୍ଷାର ସ୍ୱଚ୍ଛତା ରହିଲା କୋଉଠୁ? ସେ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ। କିନ୍ତୁ ବାତିଲ କରାଗଲା, ଏପର୍ଯ୍ୟନ୍ତ ବାତିଲ କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ 88 ଜଣଙ୍କୁ ପୋଲିସ ହୋଟେଲରୁ ଅଟକ ରଖିଥିଲା, ସେମାନଙ୍କ ନାଁ କ'ଣ ପାଇଁ ପବ୍ଲିଶ କରାଗଲା ନାହିଁ? ଆମେ କେଉଁଭଳି ଭାବରେ ଜାଣିବୁ ସେ 28 ଜଣ ପିଲା ଚାକିରି ପୁଣି ପରବର୍ତ୍ତୀ ସମୟରେ ପାଉଛନ୍ତି ନା ନାହିଁ? ସେମାନେ ସତରେ ପଇସା ଦେଲେ ଚାକିରି ମିଳୁଛନ୍ତି? ତାହେଲେ ଆମକୁ କହିଦିଅ, ଆମ ପିଲାମାନେ ରେଡି। କ'ଣ ପଇସା ଦେଲେ ଚାକିରି ନେବା? 10 ଲକ୍ଷ, 15 ଲକ୍ଷ ଦବୁ, ଚାକିରି ନେବୁ, ତା ପରବର୍ତ୍ତୀ ସମୟରେ ପୁଣି ଦୁର୍ନୀତି କରିବୁ, 15 ଲକ୍ଷ କମେଇବୁ, ପିଲା ବି ରେଡି। ତାହେଲେ ସେଇ 28 ଜଣ ପିଲା କାହିଁକି? ଓଡ଼ିଶାରେ 88 ହଜାର ପିଲା ଅଛନ୍ତି ଟଙ୍କା ଦେଇ ଚାକିରି ନେବା ପାଇଁ। ତମେ କହିଦିଅ, ଓପନ କରିଦିଅ କି ନିଲାମ ଡାକ। ଚାକିରି ଗୋଟା 15 ଲକ୍ଷରୁ ନିଲାମ ଆରମ୍ଭ ହବ। 15 ଲକ୍ଷ ଏକ, 15 ଲକ୍ଷ ଦୁଇ, 16 ଲକ୍ଷ, 16 ଲକ୍ଷ ଏକ, 18 ଲକ୍ଷ, ମାନେ ଏଇଭଳି ଢଙ୍ଗରେ ଚାକିରିଟାକୁ ନିଲାମ କର। ଯଦି ନିଲାମ, ଆମର ଦାବି 88 ଜଣ ପିଲାଙ୍କ ନାଁ ବର୍ତ୍ତମାନ ପ୍ରଥମେ ପବ୍ଲିଶ କରନ୍ତୁ, କୋଉମାନଙ୍କୁ ଅଟକ ରଖା ହେଇଥିଲା କି ଆଉ କୋଉ କୋଉ ଜାଗାରେ ଏଇଭଳି ଭାବରେ କୋଶ୍ଚିନ୍ ଦିଆଯାଇକି ଟଙ୍କା ନିଆଯାଉଥିଲା। ଏବଂ ଦ୍ୱିତୀୟ କଥା ହେଲା, ଏ ପରୀକ୍ଷାକୁ ବାତିଲ କରାଯାଉ, ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। କାରଣ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେଉଁମାନେ ରାତି ଦିନ ଏକ କରି ଦିନକୁ 18 ଘଣ୍ଟା ପରିଶ୍ରମ କରି ଅପେକ୍ଷା କରିଛନ୍ତି, ପାଠ ପଢିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ ଚାକିରିର ଆବଶ୍ୟକତା ଅଛି। ସେମାନଙ୍କୁ କେଉଁଭଳି ସ୍ୱଚ୍ଛତା ବଜାୟ ରହିବ, ତାହା କରାଯାଉ। ତାହା ନ କରି ଦେଖନ୍ତୁ, ଯିଏ ଓଏସ୍ଏସ୍ସି ର ଚେୟାରମ୍ୟାନ୍ ଅଛନ୍ତି, ସିଏ ହେଲା ପୂର୍ବତନ ଡିଜି। ତାଙ୍କୁ କ'ଣ ଆମକୁ ଆଇନ ବୁଝିବା ପାଇଁ ପଡ଼ିବ? ସିଏ ଥଇଥାନ ହେଇଛନ୍ତି ଓଏସ୍ଏସ୍ସି ରେ, ତାଙ୍କୁ ଆମେ ଆଇନ ବୁଝାଇବୁ? ଜଣେ ଡିଜି, ପୂର୍ବତନ ଡିଜି ବୋଲି ତ ତାଙ୍କୁ ଓଏସ୍ଏସ୍ସି ର ଚେୟାରମ୍ୟାନ୍ କରାଯାଇଛି। ସେ ସ୍ୱଚ୍ଛତା ବଜାୟ ରଖିପାରିବେ, ସେ କେଉଁଭଳି ଭାବରେ ଆଇନ ଠିକ ଭାବରେ କାମ କରିବେ ତାହା ବଜାୟ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଓଏସ୍ଏସ୍ସି କେମିତି ଦୁର୍ନୀତିମୁକ୍ତ ହବ ତା ଉପରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ଅବସର ପରେ ମଧ୍ୟ ତାଙ୍କୁ ଥଇଥାନ କରାଯାଇଛି। କିନ୍ତୁ ସେ ଏଠି କରୁଛନ୍ତି କ'ଣ? ଆମ ଆଜି ଯେ ପର୍ଯ୍ୟନ୍ତ ନିଜେ ପୂର୍ବତନ ଡିଜି ବା ଓଏସ୍ଏସ୍ ର ବର୍ତ୍ତମାନ ଚେୟାରମ୍ୟାନ୍ ଅଭୟ ବାବୁ ଆସିକି ବାହାରେ ପିଲାମାନଙ୍କୁ ନ କହିଛନ୍ତି କି ନାଇଁ, ୟା ପରେ ସ୍ୱଚ୍ଛତା ବଜାୟ ହେବ, ସେ ପର୍ଯ୍ୟନ୍ତ ଏଠି